ନମସ୍କାର ଦର୍ଶକ ବନ୍ଧୁ, ଇଏନ୍ଇ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ଇଏନ୍ଇ ନ୍ୟୁଜ୍ ଚ୍ୟାନେଲ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଆଜି ଜାଣିବା ଇତିହାସର ସୁନେଲି ଅକ୍ଷରରେ ଲେଖାଥିବା ରାଣୀ ପଦ୍ମାବତୀଙ୍କ ବିଷୟରେ। ରାଣୀ ପଦ୍ମାବତୀ ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗନ୍ଧର୍ବ ସେନ, ମାତାଙ୍କ ନାମ ଥିଲା ଚମ୍ପାବତୀ। ତାଙ୍କ ବିବାହ ସମୟରେ ସ୍ୱୟଂବର ରଚନା କରାଯାଇଥିଲା। ସମସ୍ତ ହିନ୍ଦୁ ରଜା ଏବଂ ରାଜକୁମାର ସ୍ୱୟଂବରରେ ଭାଗ ନେଇଥିଲେ। ରାଜା ରତନ ସିଂ ରାଣୀ ପଦ୍ମାବତୀଙ୍କୁ ସ୍ୱୟଂବରରେ ଜିତିଥିଲେ। ଚିତ୍ତୋଡ଼କୁ ଫେରି ଆସିଥିଲେ। ଚିତ୍ତୋଡ଼ରେ ଖୁସିର ମାହୋଲ ଖେଳି ଯାଇଥିଲା ଏବଂ ସଙ୍ଗୀତରେ ଭରି ଯାଇଥିଲା ଚିତ୍ତୋଡ଼ ରାଜ୍ୟ। ସେଇ ରାଜ୍ୟର ସଙ୍ଗୀତଜ୍ଞ ରାଘବ ଚେତନ ଜଣେ ସଙ୍ଗୀତକାର ହିସାବରେ ରାଜାଙ୍କ ଦରବାରରେ ସଙ୍ଗୀତ ଗାନ କରିବାର ନଜର ଆସେ ଏବଂ କିଛି ଦିନ ପରେ ରାଜାଙ୍କୁ ପ୍ରମାଣ ସହ ମିଳେ ଯେ ରାଘବ ଚେତନ ଜଣେ ବିଶାଳ ଯାଦୁକର। ସେ ନିଜ ଯାଦୁରେ ବଶବର୍ତ୍ତୀ କରି ମରିଯାଇଥିବା ଆତ୍ମାଙ୍କୁ ନିଜ ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟକାରୀ କରେ। ଏକଥା ରାଜା ରତନ ସିଂ ଜାଣିଲା ପରେ ରାଘବ ଚେତନକୁ ନିଜ ରାଜ୍ୟରୁ ବିତାଡ଼ିତ କରିଥିଲେ ଏବଂ ଅପମାନିତ ସହ ରାଜ୍ୟର ବାହାରକୁ ପଠାଇ ଦେଇଥିଲେ। ରାଘବ ଚେତନ ପ୍ରତିଶୋଧର ନିଆଁରେ ଯାଇ ପହଞ୍ଚିଥିଲା ଦିଲ୍ଲୀର ସୁଲତାନ ଆଲ୍ଲାଉଦ୍ଦିନ ଖିଲଜୀଙ୍କ ପାଖରେ। ଆଲ୍ଲାଉଦ୍ଦିନ ଖିଲଜୀ ଦିଲ୍ଲୀର ସମ୍ରାଟ ଥିଲେ। ଶିକାର କରି ଜଙ୍ଗଲକୁ ଯାଇଥିବା ବେଳେ ରାଘବ ଚେତନ ନିଜ ସଙ୍ଗୀତ ମାଧ୍ୟମରେ ବାଦଶାହଙ୍କୁ ମୋହିତ କରିଥିଲା। ବାଦଶାହ ରାଘବ ଚେତନର ସଙ୍ଗୀତକୁ ପ୍ରଶଂସିତ କରିଥିଲେ ଏବଂ ରାଘବ ଚେତନ ନିଜର କୁମନ୍ତ୍ରଣା ଦେବା ଆରମ୍ଭ କରିଦେଲା। ମୁଁ ତ ଏକ ସାଧାରଣ ସଙ୍ଗୀତକାର, ମୋ ସଙ୍ଗୀତରେ ଯଦି ଆପଣ ଏତେ ମୁଗ୍ଧ ହୋଇଯାଉଛନ୍ତି, ଚିତ୍ତୋଡ଼ର ରାଣୀ ପଦ୍ମାବତୀଙ୍କ ରୂପରେ ଆପଣ କେତେ ସନ୍ତୁଷ୍ଟ ଲାଭ କରିବେ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଚକିତ ଭାବରେ ପଚାରିଥିଲେ କି ଚିତ୍ତୋଡ଼ର ରାଣୀଙ୍କ ବିଷୟରେ। ସେ ଚିତ୍ତୋଡ଼ର ରାଣୀଙ୍କ ବିଷୟରେ ଶୁଣିବା ପରେ ଚିତ୍ତୋଡ଼କୁ ପଠାଇଥିଲେ ଦୂତ ଏବଂ ପରମିସନ୍ ମାଗିଥିଲେ ରାଜା ରତନ ସିଂଙ୍କୁ ଯେ ସେ ଥରେ ଚିତ୍ତୋଡ଼ର ରାଣୀ ପଦ୍ମାବତୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ରାଜା ରତନ ସିଂ ଅରାଜି ହେବାରୁ ସୁଲତାନ ନିଜ ପକ୍ଷରୁ ଆଇନା ସାହାଯ୍ୟରେ ଦେଖି ଫେରି ଆସିବେ ବୋଲି କହିଥିଲେ। ଏକଥାକୁ ରାଜା ରତନ ସିଂ ସ୍ୱୀକାର କଲେ ଏବଂ ଆଇନାରେ ରାଣୀ ପଦ୍ମାବତୀଙ୍କୁ ଦେଖିକି ନିଜ ଭାବନାଠୁ ଅଧିକ ସୌନ୍ଦର୍ଯ୍ୟ ଦେଖିପାରିଥିଲେ ଏବଂ ରାଘବ ଚେତନର କଥାଠୁ ଅଧିକ ସୌନ୍ଦର୍ଯ୍ୟର ରୂପରେଖ ବାରିପାରିଥିଲେ। କୌଶଳ କରି ରାଜା ରତନ ସିଂଙ୍କୁ ରାଜମହଲ ବାହାରକୁ ଆଣି ବନ୍ଦୀ ସଜାଇ ଦେଇଥିଲେ ଏବଂ ରାଣୀ ପଦ୍ମାବତୀଙ୍କୁ ଦୂତ ହାତରେ ଖବର ଦେଇ ପଠାଇଥିଲେ, ଯଦି ରାଜା ରତନ ସିଂଙ୍କୁ ଜୀବିତ ହିସାବରେ ଚାହୁଁଛନ୍ତି ତେବେ ରାଣୀ ପଦ୍ମାବତୀଙ୍କୁ ସୁଲତାନଙ୍କ ସହିତ ଦିଲ୍ଲୀ ଯିବାକୁ ହେବ। ଏକଥା ଶୁଣି ରାଣୀ ଚକିତ ହୋଇପଡ଼ିଥିଲେ। ନିଜ ରାଜକୂଟ ଏବଂ ରାଜତନ୍ତ୍ର ହିସାବରେ ସେ ନିଷ୍ପତ୍ତି ନେଲେ କି ସୁଲତାନ ସହିତ ସେ ବି ଛଳନା କରିବେ। ସେ ସୁଲତାନକୁ ଏକ ମନ୍ତବ୍ୟ ପଠାଇଥିଲେ କି ମୁଁ ଶେଷ ଥର ପାଇଁ ରାଜା ରତନ ସିଂଙ୍କୁ ଦେଖା କରିବାକୁ ଚାହୁଁଛି। ସୁଲତାନ ସେ କଥା ନେଇ ରାଜି ହୋଇଯାଇଥିଲେ ଏବଂ ରାଣୀ ପଦ୍ମାବତୀଙ୍କ ଚକ୍ରାନ୍ତ ହିସାବରେ ସହସ୍ର ପାଲିଙ୍କିରେ ସହସ୍ର ଯୋଦ୍ଧା ରାଜପୁତ ସୈନ୍ୟ ଯାଇ ପହଞ୍ଚିଥିଲେ ସୁଲତାନ ରହୁଥିବା ଜାଗାରେ। ସୁଲତାନ ଜାଣି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସୁଲତାନଙ୍କୁ କୁହାଗଲା କି ରାଣୀଙ୍କ ବିଦାୟ ପାଇଁ ବାଟୋଇ ଦେବା ପାଇଁ ଆସିଛନ୍ତି ତାଙ୍କ ସହେଲିମାନେ। ସୁଲତାନ ବୁଝି ଯାଇଥିଲେ ଏବଂ ରାଜା ରତନ ସିଂଙ୍କୁ ଏକାନ୍ତରେ ଭେଟ କରିବା ପାଇଁ ଛାଡ଼ିଥିଲେ। ରାଣୀ ପଦ୍ମାବତୀଙ୍କ ଜାଗାରେ ଆଉ ଏକ ଜଣେ ସୈନ୍ୟ ରାଜା ରତନ ସିଂଙ୍କୁ ଯାଇ ଭେଟିଥିଲେ ଏବଂ ତାଙ୍କ କଢ଼ି, ତାଙ୍କ ଜଞ୍ଜିରକୁ କାଟି ତାଙ୍କୁ ସେଠୁ ମୁକ୍ତ କରିଥିଲେ। ଏଭଳି ଏକ ଯୁଦ୍ଧ ହୋଇଥିଲା, ଯାହାଫଳରେ କି ସୁଲତାନଙ୍କର କ୍ରୋଧ ବଢ଼ିଯାଇଥିଲା। ସୁଲତାନ ଦିଲ୍ଲୀର ସମସ୍ତ ସୈନ୍ୟବାହିନୀକୁ ଚିତ୍ତୋଡ଼ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ଚିତ୍ତୋଡ଼ର ସମସ୍ତ ରାଜବଂଶୀ ଏବଂ ସୈନ୍ୟମାନେ ସୁଲତାନଙ୍କ ସୈନ୍ୟ ସହିତ ଯୁଦ୍ଧ କରି ପରାସ୍ତ ହୋଇଗଲେ ଏବଂ ଚିତ୍ତୋଡ଼ର ରାଜା ରତନ ସିଂ ବି ମୃତ ଘୋଷଣା ହେଲା। ରାଣୀ ପଦ୍ମାବତୀ ଯେତେବେଳେ ଏସବୁ ବିଷୟରେ ଜାଣିଲେ, ନିଜ ମହଲରେ ସେ ନିଜ ପାଇଁ ଏବଂ ସମସ୍ତ ରାଜନାରୀମାନଙ୍କର ଅଗ୍ନି କୁଣ୍ଡରେ ନିଜର ଦେହ ତ୍ୟାଗ କରିବାର ନିଷ୍ପତ୍ତି ନେଲେ ଏବଂ ଅଗ୍ନିକୁଣ୍ଡରେ ନିଜକୁ ସମର୍ପଣ କରିଥିଲେ। ସୁଲତାନ ଯୁଦ୍ଧ ବିଜୟୀ ପରେ ମହଲରେ ପହଞ୍ଚିଲା ବେଳେ ଦେଖିଲା ଯେ କୌଣସି ନାରୀ କି ପଦ୍ମାବତୀ କେହି ବି ଜୀବିତ ନାହାନ୍ତି। ଦଉ ଦଉ ହେଇ ଜଳୁଥିବା ଅଗ୍ନିକୁଣ୍ଡରେ ସମସ୍ତଙ୍କ ପ୍ରାଣ ଆହୁତିରେ ଯାଇଛି। ଏ ହେଲା ଭାରତ ଇତିହାସର ଗୌରବ ଏବଂ ଆମ ଭାରତୀୟମାନଙ୍କର ଗର୍ବର ଇତିହାସ, ରାଣୀ ପଦ୍ମାବତୀ। ୟାଙ୍କୁ ନେଇ ଭାରତୀୟମାନେ ଆଜି ବି ଗର୍ବ କରୁଛନ୍ତି। ସ୍ୱର୍ଣ୍ଣେଲି ଅକ୍ଷରରେ ଲେଖା ଥିବା ରାଣୀ ପଦ୍ମାବତୀଙ୍କର ଚରିତ୍ର ଏବଂ ସତୀତ୍ୱର ଏକ ବିଶାଳ ବଳିଦାନ, ଯାହାକି ବିଶାଳ ବିଶାଳ ଯୋଦ୍ଧା ଏବଂ ସୁଲତାନ ବି ହାର ମାନିଛନ୍ତି। ଆମ ଭାରତୀୟମାନଙ୍କ ଆଠୁ ବଡ଼ ବଳିଦାନ, ଆଠୁ ବଡ଼ ଜିତ୍ ଆଉ କିଛି ନ ହୋଇପାରେ। ଆଶା କରିବୁ ସମସ୍ତ ଭାରତୀୟ ଏ କାହାଣୀ ଉପରେ ଅଗ୍ରଣୀ ଅଧିକାର ରଖିବେ ଏବଂ ପଦ୍ମାବତୀଙ୍କ ଇତିହାସକୁ ଭଲ ଭାବରେ ପରଖି ଶୁଣି ନିଜ ଗର୍ବ ଏବଂ ନିଜର ବ୍ୟକ୍ତିତ୍ୱକୁ ଚିହ୍ନି ପାରିବେ। ଧନ୍ୟବାଦ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।